ଆପଣ ଅନେକ ସରକାର ଯଦି କହିବା ପୂର୍ବ ସରକାର ଗଲେଣି ବର୍ତ୍ତମାନ ନୂଆ ସରକାର ଆସିଲେଣି ଏ ସବୁ ଭିତରେ ବି ଗାଁର ମଣିଷଟିଏ ମାଟିର ମଣିଷଟିଏ କେମିତି ଗାଁରେ ଜୀବନ କାଟେ ଆଜ୍ଞା ଶୁଣନ୍ତୁ ଯେତେ ସରକାର ଗଲେଣି କଂଗ୍ରେସ ଅମଳାରୁ ବିଜେଡି ଏବେ ତ ସିନା ବିଜେପି ଆସିଛି ଆଗରୁ ଯେଉଁ ସରକାର ଥିଲେ ଏ ଆମ ଗାଁର ଏଇ ସାହିର ଏଇ ବସ୍ତିର ଯେଉଁମାନେ ରାଜନୀତି କଲେ ଆମ ପାଇଁ ଆଜ୍ଞା କିଛି ନାହିଁ ରାସ୍ତା ଖଣ୍ଡେ ନାହିଁ ମଣିଷ ବୋହିକି ନେଇକି ଗୋଟେ ଇଏ ଖଟର ଏଇ ଯେଉଁ ଦୌଡ଼ିଆ ଖଟ ଆଜ୍ଞା ଆମର ତ ପଲଙ୍କ ଖଟ ନାହିଁ ଏ ଦୌଡ଼ିଆ ଖଟର ଆମେ ଶୁଳିଆକୁ ନେଇକି ଗଲା ପରେ ଆମ୍ବୁଲାନ୍ସ ଆସୁଛି ଆମର 408 ନା 808 ନା 108 ସେଇ 108 ଆସିଲା ପରେ ଆମେ ଯାଉଛୁ ତାପରେ ଲୋକଟା ବଞ୍ଚିବ ନ ବଞ୍ଚିବ ଏବେ କହିହେଉନି ଭରସା ବି ନାହିଁ ଆପଣ ତ ଦେଖୁଛନ୍ତି ଆପଣ ନିଜେ ପ୍ରେଜେଣ୍ଟ ରଖୁଛନ୍ତି ଯୋଉ ଆମେ ବି ସେଇ ରାସ୍ତା ଦେଇକି ଆସିଲୁ ମାନେ ଅଧା ବାଟ ବାଇକ୍ ଆସିଲା ଚାରିଚକିଆ ତ କେବେ ବି ଆସିପାରିବନି ବର୍ଷା ଶୀତ ଖରା କେବେ ଆସିପାରିବନି ଆମେ ଯାହା ଦେଖୁଥିଲୁ ଆଜ୍ଞା ଯାହା ଦେଖୁଛନ୍ତି ପ୍ରେଜେଣ୍ଟ ଘଟିଛି ସେଇଆ କିନ୍ତୁ ଦୁଇଟା ସରକାର ଗଲେଣି ଏଇ ନୂଆ ସରକାର ଆସିଛନ୍ତି ସେ କ'ଣ ଆମ ପାଇଁ ଅବଦାନ କରିବେ ସେଟା ଯେ ମୁଁ କହିପାରୁନି ଆଚ୍ଛା ଯେଉଁ ନୂଆ ସରକାରଙ୍କ ଉପରେ ଆଶା ରଖିଛନ୍ତି ପୁରୁଣା ସରକାର ଯିଏ 25 ବର୍ଷ ଥିଲେ ସିଏ ଗଲେଣି 25 ବର୍ଷ ଭିତରେ ଥରେ ତ ଗାଁକୁ ଆସିଥିବେ ନିହାତି ନିହାତି ଆସିଛନ୍ତି ନା ନା ଆସିଛନ୍ତି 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 ଆଜ୍ଞା ଏଇ ଯୋଉ ଦେଖୁଛନ୍ତି ବରଗଛ ସେଠି ବି ସେ ମନ୍ତ୍ରୀ ବାବୁ ଥିଲେ ସାର୍ ଭାଇ କହୁଛନ୍ତି କି ମନ୍ତ୍ରୀ ଆସିଥିଲେ ଗାଁକୁ ଗାଁର ଲୋକଙ୍କୁ ଭେଟିଥିଲେ କଥା ହେଇଥିଲେ କୋଉ ମନ୍ତ୍ରୀ କେବେ ତତ୍କାଳୀନ ସେଇ ସମୟରେ କିଏ ମନ୍ତ୍ରୀ ଥିଲେ କଣ ମନ୍ତ୍ରୀ ଥିଲେ ଆଉ ଆସିକି କଣ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା ମୁଁ ରଣାମୁଣ୍ଡି ପଞ୍ଚାୟତର ଲୋକ ତଳ ବାସସ୍ଥାନ ଲୋକ ତେଣୁକରି ପାଣି ପିଇବା ଅଭାବ ରାସ୍ତା ମନ୍ତ୍ରୀ କିଏ ଆସିଥିଲେ ମୁଁ କହୁଛି ସାର୍ ରାସ୍ତାଘାଟ ନାହିଁ ଗୋଟେ ଲୋକ ମୁଁ ପ୍ରମାଣ ଦଉଛି ନିରଞ୍ଜନ ପେରେଇ ସେ ସାପ କାମୁଡ଼ିଲା କାନ୍ଧେଇକି ଏପଟର ଯେ ବର୍ଷା ସିଜିନ୍ ଅଷାଢ଼ ମାସର ଆମେ ନେଇକି ବାରଖାଇ ପହଞ୍ଚିଲାଠୁ ସେଠି ତାର ସବସଂସ୍କାର ହେଇଗଲା ସେ ମରିଗଲା ଆପଣ କ'ଣ କାମ କରନ୍ତି ଗାଁରେ ରୁହନ୍ତି ନା ବାହାରକୁ କୋଉଠି କାମ କରିବାକୁ ଯାଆନ୍ତି ନା କ'ଣ କେମିତି ନା ପାଠ ପଢୁଛନ୍ତି କ'ଣ କରନ୍ତି ଆପଣ ବେକାର କଲେ ଚଳିବ ବେକାର କଲେ ଚଳିବ ପାଠ ପଢିକି ମାନେ ପାଠ ପଢିକି ବେକାର କାହିଁକି ଗଭର୍ଣ୍ଣମେଣ୍ଟ ଦେଇ ଚାକିରି ବାକିରି ଆମ ଗରିବଙ୍କ ପାଇଁ ଟଙ୍କା ଦାମ ପାଇବୁନି ଆଉ ଚାକିରି କରିବୁ କୋଉଠି ଆମ ତ ଗରିବ ପିଲା କ'ଣ ଆପଣ କ'ଣ କରନ୍ତି ଏଇ ଚାଷ କରେ ଆଉ ଚାଷ କରନ୍ତି ଭାଇ ଗାଁରେ କ'ଣ ଭଲ ଅଛି କ'ଣ ଖରାପ ଅଛି ଭଲ ଖରାପ ତ ପରିସ୍ଥିତି ଗାଁ ପରିସ୍ଥିତି ଖରାପ ଇନ୍ଦିରା ଗାନ୍ଧୀ ଅମଳରେ ରାଜନୀତି ହେଲାନି ଆମ ରଣାଗୁଣ୍ଡି ତଳ ସାହି ଯେଉଁଟାକୁ କହୁଛନ୍ତି ଏପର୍ଯ୍ୟନ୍ତ ଏ ରଣାଗୁଣ୍ଡି ତଳ ସାହିରେ ଗୋଟେ ବସ୍ତି ଅଛି ବୋଲି କୌଣସି ନେତା ବି ଜାଣିନାହାନ୍ତି ପ୍ରୀତି ବାବୁ ଥିଲେ ଗାଁକୁ ତ ଆସିଥିବେ ପ୍ରୀତି ବାବୁ ଆସିଥିଲେ ଏ ଗାଁ ନାଁ କ'ଣ ବି ଜାଣିନାହାନ୍ତି ହେଲେ ଆସିଛନ୍ତି ଏଠୁ ପଳାଇଛନ୍ତି ନୂଆ ସରକାରକୁ ଏବେ ଦେଖନ୍ତୁ ମାସେ ପୁରି ସାରିଲାଣି ଦ୍ୱିତୀୟ ମାସ ଆରମ୍ଭ ହେଇଗଲାଣି କ'ଣ ଆଶା ରଖିଛନ୍ତି ଗୋଟେ ଯୁବପିଢି ହିସାବରେ କ'ଣ ଆଶା ରଖିଛନ୍ତି ମୁଁ ଆଶା କରୁଛି ଯେଉଁମାନେ ଶାସକ ଦଳରେ ଅଛନ୍ତି ଏଇ ତଳ ସାହି ପ୍ରତି କିଛି ଗୋଟେ ଦୟାକରି ଯଦି ଆମର ଏ ରାସ୍ତା କ୍ଲବ ଘର ପାଣି ଯୋଜନା ଏ ଚାଳ ଘର ଯେଉଁ ଘର ପଡ଼ିଯାଉଛି ଗୋଟେ ଦମକଳ ଆସିବା ପାଇଁ ଉପରେ ସାର ରହୁଛି ଆସିଲା ବେଳେ ସେ ଘର ପୋଡ଼ି ଯାଇଥିବ ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।